ହାଏ ସାଙ୍ଗମାନେ, ଦେଖନ୍ତୁ ଚିକେନ୍ ଦମ୍ ବିରିୟାନୀ କେତେ ବଢ଼ିଆ ଦେଖାଯାଉଛି। ଏଇ ଟାଇପ୍ର ଚିକେନ୍ ଦମ୍ ବିରିୟାନୀ ଆମେ ଆଜି ବନେଇବା। ହାଏ ହ୍ୟାଲୋ ନମସ୍କାର, ମୁଁ ରୋଜେଲିନ୍ ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ହୋମ୍ ମେଡ୍ କୁକିଂ ଚ୍ୟାନେଲକୁ। ମୁଁ ପୁଣି ଆଜି ଆସିଯାଇଛି ଗୋଟେ ନୂଆ ରେସିପି ନେଇକି। ଚାଲନ୍ତୁ ଏବେ ଷ୍ଟାର୍ଟ କରିବା। ଚିକେନକୁ ମ୍ୟାରିନେଟ୍ କରିବା ପାଇଁ ମୁଁ କିଛି ଚିକେନ୍ ନେଇଛି, କିଛି ପିଆଜ ନେଇଛି, ଆଉ କିଛି ଅଦା, ରସୁଣ, ଲେମ୍ବୁ, ଧନିଆ ପତ୍ର, ପୋଦିନା ପତ୍ର। ଆଉ ମସଲା କ'ଣ ନେଇଛି ନା ଗୋଟା ମସଲା ଲଙ୍କା ଗୁଣ୍ଡ, ଜିରା ଗୁଣ୍ଡ, ହଳଦୀ, ଧନିଆ ଗୁଣ୍ଡ, ଚିକେନ୍ ମସଲା ଆଉ ଘରେ ବନେଇକି ରଖିଥିବା ବିରିୟାନୀ ମସଲା, ଆଉ କିଛି ଦହି ମୁଁ ନେଇଛି। ଏବେ ଗୋଟେ କରେଇରେ ମୁଁ ବସେଇଲି ତେଲ। ତେଲ ଦେଖନ୍ତୁ ପକାଇଲା ପରେ ମୁଁ ଏଠି କିଛି ପିଆଜ ସରୁ ସରୁ କିନି କାଟିକି ରଖିଥିଲି। ପିଆଜରେ କିଛି କର୍ଣ୍ଣଫ୍ଲାୱାର ଅଳ୍ପ ଟିକେ ସ୍ଲାଇଡ଼ ଗୋଳେଇ ଦେବେ, ଯେଉଁଟାକି ପିଆଜଟା ପୁରା ଟାଣ ହେଇକି ପୁରା ବାହାରିବ। ଦେଖନ୍ତୁ ଏଇ ଟାଇପ୍ର ଆପଣ ଡିପ୍ ଫ୍ରାଏ କରିବେ। ଆଉ ମୁଁ କିଛି ଗୋଟା ମସଲା ନେଇଛି, ଯେଉଁଟାକି ପ୍ୟାନ୍ରେ ଭାଜିବି। ଏବେ ବିରିୟାନୀ ମସଲା ମୁଁ ନିଜେ ଘରେ ବନେଇଛି, ଆଉ ନିଜେ ଘରେ ବନେଇକି କଲେ ବହୁତ ଟେଷ୍ଟ ଲାଗେ। ମୁଁ ଏଠି କିଛି ଚିକେନ୍ ନେଇଛି ମ୍ୟାରିନେଟ୍ କରିବା ପାଇଁ। ସେଥିରେ କିଛି ଦହି ଆଡ଼୍ କଲି, ତାପରେ କିଛି ଲଙ୍କା ଗୁଣ୍ଡ ଆଡ଼୍ କଲି, କିଛି ହଳଦୀ ଆଡ଼୍ କଲି, ଆଉ ମୁଁ ଏବେ ଧନିଆ ଗୁଣ୍ଡ କିଛି ଆଡ଼୍ କଲି, କିଛି ଜିରା ଗୁଣ୍ଡ ଆଡ଼୍ କଲି, ଆଉ ଚିକେନ୍ ମସଲା କିଛି ଆଡ଼୍ କଲି, ଆଉ ଘରେ ବନେଇକି ରଖିଥିବା ବିରିୟାନୀ ମସଲା କିଛି ଆଡ଼୍ କଲି, ଆଉ ଅଦା ରସୁଣ କିଛି ପେଷ୍ଟ ପକାଇଲି। ତାପରେ ପିଆଜକୁ ମୁଁ ଛାଣିକି ରଖିଥିବା ପିଆଜକୁ ସେଥିରେ ଭଲକି ଗୁଣ୍ଡ କରିଦେଲି। ହାତରେ ଗୁଣ୍ଡ କରିକି ତା ଦେହରେ ମୁଁ ଆଡ଼୍ କଲି। ତାପରେ ମୁଁ କିଛି ଧନିଆ ପତ୍ର ଆଉ ପୁଦିନା ପତ୍ର ଚୁନ ଚୁନ କରି କାଟିକି ରଖିଥିବା ଆଡ଼୍ କଲି। ତାପରେ ଆମେ କ'ଣ କରିବା ନା ଟିକିଏ ତେଲ ପକାଇଦେବା, ତାକୁ ଭଲକି ମ୍ୟାରିନେଟ୍ କରିଦେବା, ଅଧଘଣ୍ଟାଏ ପାଇଁ ତାକୁ ଛାଡ଼ିଦେବା। ଏଠି ମୁଁ ଗୋଟେ ଡିସ୍ ନେଇଛି। ଡିସ୍ରେ କିଛି ପାଣି ନେଲି, ପାଣିରେ କିଛି ଗୋଟା ମସଲା ପକାଇଲି ଆଉ କିଛି ତେଲ ପକାଇଲି, ଯେଉଁଟାକି ଭାତଟା ଚାଉଳଟା ଆମର ଗୋଟା ଗୋଟା ହେଇକି ରହିବ। ଦେଖନ୍ତୁ ଚାଉଳ ପକାଇଦେଲି। ଏଇ ଟାଇପ୍ର ଆପଣ ଦେଖିପାରୁଥିବେ, ଏଇ ଟାଇପ୍ର ଆପଣ ଭାତକୁ ରଖିବେ, ବେଶୀ ନରମ କରିବେନି। ଭାତ ଏବେ ହେଇଗଲା। ତାପରେ ମୁଁ କ'ଣ ନେଇଛି ନା କେଶର, ଘିଅ, କେଉଡ଼ା ପାଣି ଆଉ ବିରିୟାନୀ ଏସେନ୍ସିଆଲ୍। ତାପରେ ମୁଁ ଏଠି ପ୍ରେସର୍ ବସେଇଲି, ପ୍ରେସର୍ରେ ଘିଅ ପକାଇଲି। ଘିଅ ପକାଇଲା ପରେ ମୁଁ କିଛି ଗୋଟା ମସଲା ପକାଇଲି। ତାପରେ ଚିକେନ୍କୁ ମ୍ୟାରିନେଟ୍ କରି ରଖିଥିବା ଚିକେନ୍କୁ ମୁଁ ଏବେ ପକାଇଦେଲି। ଦେଖନ୍ତୁ ତାକୁ ଅଧଘଣ୍ଟାଏ କାଳ ଆପଣ ପୁରା ତାକୁ ଭଲସେ ମସଲାଟାକୁ କଷିବେ, ଆଉ ବେଶୀ ମସଲା ଆଡ଼୍ କରିବେନି ଚିକେନ୍ରେ, ଯେହେତୁ ଆମେ ତାକୁ ବିରିୟାନୀ କରୁଛେ। ନହେଲେ ଗ୍ରେଭି କରିଥିଲେ ମସଲା ଆମେ ଅତ୍ୟଧିକ ଆଡ଼୍ କରିବା। ସେଥିରେ ଆମେ ଲୁଣ କିଛି ପକାଇଲି। ଦେଖନ୍ତୁ ହେଇଗଲା। ତାପରେ ମୁଁ ଏଠି ଗୋଟେ ଡିସ୍ ବସେଇଲି। ଡିସ୍ରେ କିଛି ଘିଅ ପକାଇଲି, ଘିଅରେ କିଛି ଗୋଟା ମସଲା ପକାଇଲି। ତାପରେ ମୁଁ ଏମିତି ଗୋଟେ ଜାଲି ଯଦି ଆପଣଙ୍କର ଥିବ ନେଟ୍ର ଗୋଟେ, ସେମିତି ଆପଣ ଦେଇଦେବେ, ଯେଉଁଟାକି ଭାତଟା ତଳେ ଲାଗିବନି। ତାପରେ ମୁଁ ଏଠି ଗୋଟେ ଭାତ ଗୋଟେ ଲେୟାର୍ ଦେଇଦେଲି, କିଛି କେଶର ପାଣି ପକାଇଲି, ଏଠି ମୁଁ କିଛି ଘିଅ ଆଡ଼୍ କଲି। ଘିଅ ପକାଇଲା ପରେ ମୁଁ ଏଠି କିଛି ଦହି ନେବି। ଦହି ପକାଇଲା ପରେ ଆପଣ ଏଠି କିଛି ଘରେ ରଖିଥିବା ବିରିୟାନୀ ମସଲା ଆଡ଼୍ କରିବେ, ଆଉ ମୁଁ ବିରିୟାନୀ ଏସେନ୍ସିଆଲ୍କୁ ନେଲି। ଏଇଠି ଦେଖିପାରୁଥିବେ ଏଇଟା ମୁଁ ଘରେ ବନେଇଛି ଏ ମସଲାଟା। ତାପରେ ମୁଁ କିଛି ଧନିଆ ପତ୍ର ଆଉ ପୋଦିନା ପତ୍ରକୁ କିଛି ନେଲି। ଏଠି କିଛି କେଉଡ଼ା ପାଣି ମୁଁ ରଖିଛି, ତାକୁ ମୁଁ ଏବେ ପକାଇଦେବି। ବିରିୟାନୀ ବହୁତ ଭଲ ବାସ୍ନା ଆସେ। ତାପରେ ମୁଁ ଏଠି ଚିକେନକୁ ଏବେ ପକାଇଦେଲି। ଦେଖନ୍ତୁ ତାପରେ ମୁଁ କିଛି ଫ୍ରାଏ କରି ରଖିଥିବା ପିଆଜକୁ ଏବେ ଆଡ଼୍ କରିଦେବି। ଇଏ ଗୋଟେ ଲେୟାର୍ ହେଇଗଲା। ପୁଣି ସେକେଣ୍ଡ ଲେୟାର୍, ପୁଣି ସେଇ ରାଇସ୍ ଦେଲି। ରାଇସ୍ ପରେ କିଛି ଘିଅ ଆଡ଼୍ କଲି, ତାପରେ କିଛି ମସଲା ଆଡ଼୍ କଲି, କିଛି କେଶର ପାଣି ପକାଇଲି, ତାପରେ ଧନିଆ ପତ୍ର ପୋଦିନା ପତ୍ର ପକାଇଦେଲି। ତାପରେ ପିଆଜ ରଖିଥିବା ଭଜା ପିଆଜକୁ ଆଡ଼୍ କରିଦେଲି, ଆଉ ଟିକେ ଉପରେ ମୁଁ ଲୁଣ ଛିଞ୍ଚିଦେଲି। ତାପରେ ଦମ୍ ଦେବା ପାଇଁ ମୁଁ ଏଠି ଗୋଟେ ତାୱା ଦେଲି। ତାୱା ଉପରେ ମୁଁ ଏ ଡିଶ୍ଟାକୁ ଥୋଇଲି। ଦେଖନ୍ତୁ ଏମିତି କଭର୍ କରିଦେଲି। ତାପରେ ଅଟା ଗୁଳା କରିକି ତାକୁ ରଖିଥିଲି, ତାକୁ ମୁଁ କଭର୍ ଦେଇଦେଲି। ଦେଖନ୍ତୁ ଏବେ ଖୋଲିଦେଲି। ତାକୁ 15 ମିନିଟ୍ ଯାଏଁ ଆପଣ ଛାଡ଼ିଦେବେ, ସିଏ ତା ଭିତରେ ତାକୁ ହେବ। ଯେହେତୁ ଭାତଟା ଅଧା ହୋଇଥାଏ, ଟିକେ ନରମ ପାଇଁ ଆମେ 15 ମିନିଟ୍ ଛାଡ଼ିଦେବା। ଦେଖନ୍ତୁ ଏବେ ବିରିୟାନୀ କେତେ ବଢ଼ିଆ ଦେଖାଯାଉଛି। ଆଉ ଆପଣମାନେ ବି ଏମିତି ବନାନ୍ତୁ ମୋ ଷ୍ଟାଇଲ୍ରେ ଘରେ, ଆଉ ମୋତେ କମେଣ୍ଟ ମାଧ୍ୟମରେ ଜଣାନ୍ତୁ କେମିତି ଲାଗିଲା। ଆପଣ ତ ବିରିୟାନୀ ବହୁତ ପ୍ରକାର ଖାଇଥିବେ ଆଉ ବହୁତ ପ୍ରକାର ବନେଇଥିବେ। ମୋ ଟାଇପ୍ର ଥରେ ରେସିପି ଘରେ କରନ୍ତୁ ଆଉ ମୋତେ ଜଣାନ୍ତୁ। କେମିତି ଲାଗିଲା। ଆଉ ମୋ ଭିଡ଼ିଓ ଭଲ ଲାଗିଲେ ଆପଣମାନେ comment, like, share and subscribe କରିବେ। ରହୁଛି, ଧନ୍ୟବାଦ।